ଶ୍ରୀ ଗିରି ଗୋବର୍ଦ୍ଧନଙ୍କର 16ତମ ପୂଜା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗ୍ରାମଠାରେ ପ୍ରଭୁ ଶ୍ରୀ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। 16ତମ ପୂଜାରେ କଳସ ଯାତ୍ରା ଯାଦବ ଝରଣାରୁ ପାଣି ଉଠାଇ କଳସ ଯାତ୍ରା ଆରମ୍ଭ କରିଥିଲେ। ଏହି କଳସ ଯାତ୍ରାରେ ଝିଅ ମହିଳାମାନେ କଳସ ଯାତ୍ରା କରି ଯାଦବ ଝରଣ ଆହ୍ୱାନ ପରେ 3 ଦିନ ବ୍ୟାପୀ ବହୁତ ଆୟୋଜନ ଉତ୍ସବ ପାଳନ କରାଯାଏ। 3ଟି ପଞ୍ଚାୟତକୁ ନେଇ ବହୁତ ଧୁମଧାମରେ ଯାଦବ ସମାଜରେ ଗିରି ଗୋବର୍ଦ୍ଧନ ପୂଜା ପାଳନ କରାଯାଏ। କମିଟିର ସଭାପତି ମହେଶ୍ୱର ନାଗ, ସମ୍ପାଦକ ହଳଧର ନାଗ, କୋଷାଧ୍ୟକ୍ଷ କ୍ଷୀରସିନ୍ଧୁ ଚାଲ, ଯାଦବ ସମାଜ ସଭାପତି ସୁରେଶ ବାଗ, କର୍ତ୍ତା ଶ୍ରୀଧର ନାଗ ଓ ତାଙ୍କ ସ୍ତ୍ରୀ ଚିତ୍ତମଣି ନାଗ, ପୂଜକ କର୍ଣ୍ଣେଶ୍ୱର ଦାସ, ଗ୍ରାମବାସୀ ବୃନ୍ଦ ତଥା ଭଦ୍ର ବ୍ୟକ୍ତି ବୁଦ୍ଧିଜୀବୀ ପରିଚାଳନାରେ ବହୁତ ଧୁମଧାମରେ ପୂଜା କରାଯାଏ। ଏହି 3 ଦିନ ବ୍ୟାପୀ ପୂଜା କାର୍ଯ୍ୟରେ ଜନସାଧାରଣଙ୍କ ଶୁଭ ସନ୍ଧ୍ୟାରେ ନାଟକ, ଡ୍ୟାନ୍ସ, ମେଲୋଡି ବେଶ ଖୁସିର ସହ ପରିବେଷଣ କରିଥାନ୍ତି ଓ ଦର୍ଶକମାନେ ବହୁତ ଉପଭୋଗ କରିଥାନ୍ତି। ସିନାପାଲିରୁ ବୈଲୋଚନ ଚିନ୍ନାମାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ